नमस्कार अर्गस अपडेट को स्वागत करछि मु स्वप्ना संपूर्ण खबर पूर्वर हेडलाइंस श्रीमंदिर रे चली श्रीजीवं दुर्लभ नागार्जुन बेश वीर बेश सजे जगा बलिया त्रिभुवनेश्वरी बेश सजे मां सुभद्रा दुर्लभ बेश दर्शन वंचित श्रद्धालु कोविड कटकणा श्रीक्षेत्र में 144 धारा जारी भुवनेश्वर पलाशुणी में अघटन रास्तार लगि ग्रिल रु करेन्ट लगि जड़े युवकों मृत्यु विद्युत विभाग अवहेला को नहीं स्थायी लोके दायी करले कलाहांडी लांजीगढ़ पुणी माओ पोस्टर नियमगिरी अंचल रास्ता काम को विरोध दुई तारीख रु पीएलजीए सप्ताह पालन पर वंशधारा घुमुसुर नागावली डिविजन संगठन निवेदन धरा पड़ा मंत्री अरुण साहू का डबल स्टैंडर्ड परी को न्याय आंदोलन बंद पर गोटे पटे धमक आउ एपटे गृह कहले मर्माहत व्यथित परी बापा अभियोग केबे भेटिना कि कल रिसीव करनथले नयागढ़ विधायक अरुण बढ़ुची अड़ुआ छवि वर्धन मृत्यु मामला को रिओपेन विरोधी दाबी 2006 मंत्री सरकारी बासभवन मिलता मृतदेह कंदाऊ धला सुना नुआपड़े कपार अभावी बिक्री अमल सरी किंतु बिक्री हो पारुनी बजार नथिबारु अल्प दर में दलाल को बिकुछंती चासी यूट्यूब देखि करुथले चोरी ब्रह्मपुर पुलिस हाथ में सुना लुटेरा 4 वर्ष धरी विभिन्न स्थानरु करुथले लूट 5 गिरफ 544 ग्राम सुना अलंकार जबत एवं संकट रे वैषयिक शिक्षा व्यवस्था निजुक्ति न मिलिबारु इंजीनियरिंग पाठपढ़ मुह फेराउछंती छात्र छात्री 3 वर्ष रे खाली पड़ी 72,000 सीट बीपीयूट रे 5 मंजूरी प्राप्त प्रोफेसर पदरु 4 पद खाली एथर संपूर्ण खबर आज श्रीजीवं दुर्लभ नागार्जुन बेश श्रीमंदिर चली विभिन्न नीतिकांति पाट पटुआर में श्रीमंदिर महाबाहूं बेश पहुंचा पर आरंभ हो नीतिकांति बेशरे 16 प्रकार पारंपरिक युद्धास्त्र में सज्जित हे महाबाहू वीर नागा बेशरे सजे होती जगा बलिया त्रिभुवनेश्वरी बेशरे सजे होती मां सुभद्रा तेरे महाबाहूं नागा बेशपाई श्रीमंदिर भक्तिमय परिवेश सृष्टि होई घंट घंटा सह वीर बाद्य कंपुची सिंहद्वार बाद नृत्य सह श्रीमंदिर आध्यात्मिक परिवेश सेपटे भगवान को देखि नपारी भाव विहोल होई भक्त 25 वर्ष पर दुर्लभ बेश होता बेले भक्त भगवान दर्शन वंचित हो तेरे सेपटे महाप्रभु नागार्जुन बेशपाई अधराति श्रीक्षेत्र में कटकणा लागू हो श्रीमंदिर चारिपाखे 144 धारा जारी रही मरीची कोर्ट छक दोल मंडप साही जाए कटकणा लगा जाए महाप्रभु बेश ओलागि जाए कटकणा निर्देश रही नागार्जुन बेश ओलागि शेष होगापर पतित पावन दर्शन करें भक्त कलाहांडी लांजीगढ़ पुणी माओ पोस्टर नियमगिरी अंचल रास्ता काम को विरोध करी लालबाहिनी वंशधारा घुमुसर नागावली डिविजन संगठन पक्ष 2 तारीख पीएलजीए सप्ताह पालन पर माओवादी निवेदन करी विजेपुर थाना त्रिलोचनपुर पंचायत नियमगिरी पहाड़ पादेश फुलडुमेर गांव में एक माओ पोस्टर और ब्यनर मरा नियमगिरी अंचल सक्रिय हो वंशधारा घुमुसर नागावली डिविजन संगठन पक्ष एक माओ पोस्टर मरा नियमगिरी अंचल सक्रिय हो वंशधारा घुमुसुर नागावली डिविजन माओ संगठन पोस्टर मारी रास्ता काम को विरोध कर निजर उपस्थित जाहिर कर तेरे संपर्कित अधिक सूचना देवे कलाहांडी आम प्रतिनिधि जसबंत धांगड़ा माझी जसबंत अधिका अपडेट कौन रही माओवादी पक्ष पोस्टर जारी कर निश्चित भाव देखो जो लांजीगढ़ अच्छी लांजीगढ़ रही आम कही लांजीगढ़ विजयपुर थाना अंचल त्रिलोचनपुर पंचायत रो फुलडुमर अच्छी फुलडुमर जो माओ पोस्टर बर्तमान देखा मिली है जो माओ पोस्टर मारी जो वंशधारा भुवनेश्वर नागावली डिविजन रो संगठन से मैंने माओ पोस्टर बैनर मारी सीधा सड़क भाव में जो से मैंने चेतावनी देखते जो नियमगिरी पादेश जो गाँव गुड़िक अच्छी से गाँव गुड़िक आज पर्यटन ठीक भाव में भी रास्ता हो पारे से सरकार को माओवादी मैंने टार्गेट करियमगिरी अच्छी नियमगिरी को
ସରକାର କିଭଳି ଭାବରେ ଖଣି ଖନନ କରି ଯେଉଁ ପୁଞ୍ଜିପତି ଦଲାଲ ଶିଳ୍ପପତି ମାନଙ୍କୁ ହାତକୁ ଯେଉଁ ନିୟମଗିରି ଟେକି ଦେବାକୁ ଯାହା ମାଓବାଦୀ ମାନେ ଏହାକୁ ବିରୋଧ କରିଛନ୍ତି, ଏବଂ ଆସନ୍ତା ଯେଉଁ ଦୁଇ ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯେଉଁ ପିଏଲ୍ଜି ସପ୍ତାହ ପାଳନ କରିବା ପାଇଁ ମାଓବାଦୀ ମାନେ ବର୍ତ୍ତମାନ ଚେତାବନୀ ଦେଇଛନ୍ତି, ଏବଂ ଯେଉଁ ନିୟମଗିରି ଅଞ୍ଚଳରେ ଯେଉଁ ରାସ୍ତା ତିଆରି କରାଯାଉଛି ସେଇ ରାସ୍ତାକୁ ବର୍ତ୍ତମାନ ମାଓବାଦୀ ସଂଗଠନ ଏଇ ଯେଉଁ ବଂଶଧାରା ଭୁବନେଶ୍ୱର ନାଗାବଳ ଡିଭିଜନ ବର୍ତ୍ତମାନ ଏଇ ରାସ୍ତା କାମକୁ ବିରୋଧ କରିଛି, ଏବଂ ଏଇ ଅଞ୍ଚଳରେ ଯଦି ରାସ୍ତା ତିଆରି କରାଯାଏ ତାହେଲେ ଯିଏ ବି କାମ କରିବ ସେମାନଙ୍କୁ ମୃତ୍ୟୁଦଣ୍ଡ ଦିଆଯିବ ବୋଲିକି ଯାହା ପୋଷ୍ଟର ବ୍ୟାନରରେ ଯାହା ଉଲ୍ଲେଖ କରିଛନ୍ତି ମାଓବାଦୀ ମାନେ। ଜସବନ୍ତ, ଏଭଳି ପୂର୍ବରୁ ମଧ୍ୟ ବିଭିନ୍ନ ଥର ଯଦି କହିବା ମାଓ ପୋଷ୍ଟର ଜାରି କରାଯାଇଛି, ତେବେ ପୋଷ୍ଟରରେ କ'ଣ ଉଲ୍ଲେଖ କରାଯାଇଛି? ନିଶ୍ଚିତ ଭାବରେ ଦେଖନ୍ତୁ, ପୋଷ୍ଟରରେ ଯାହା ଉଲ୍ଲେଖ କରାଯାଇଛି ଯେ 2 ତାରିଖରୁ 8 ତାରିଖ ପର୍ଯ୍ୟନ୍ତ ଯୋଉ ପିଏଲ୍ଜି ସପ୍ତାହ ପାଳନ ପାଇଁ ସେମାନେ ନିବେଦନ କରିଛନ୍ତି, ଏବଂ ବିଶେଷ କରି ଭାବରେ ଆମେ ଯଦି କହିପାରିବା ଯେଉଁ ନିୟମଗିରି ଅଞ୍ଚଳରେ ରାସ୍ତା ତିଆରି କରି ଯେଉଁ ନିୟମଗିରିକୁ ଖଣି ଖନନ ପାଇଁ ଟିକି ଦେବା ପାଇଁ ସରକାର ଗୋଟେ ପ୍ରକାର ଚକ୍ରାନ୍ତ କରୁଛନ୍ତି, ଯେଉଁ ପୁଞ୍ଜିପତି ଶିଳ୍ପପତି ଦଲାଲ ମାନେ ସେମାନେ ଯେଉଁଠି ଅଛନ୍ତି ସେମାନଙ୍କୁ ସରକାର ସାହାଯ୍ୟ କରୁଛନ୍ତି, ଏବଂ ଯେଉଁ ନିୟମଗିରି ଅଞ୍ଚଳରେ ଯେଉଁ ଗାଁ ଗୁଡିକ ଅଛି ନିୟମଗିରି ଯଦି ଖନନ କରାଯାଏ ତାହେଲେ ସେ ଯୋଉ ଗାଁ ଗୁଡିକ ଅଛି ପୁରା ଧ୍ୱଂସ ହେଇଯିବ, ସେମାନେ ଆଦିବାସୀ ଯେଉଁ ଡଙ୍ଗରିଆ ଝରଣିଆ କନ୍ଧ ମାନେ ସେଇଠି ଅଛନ୍ତି ସେ ଯୋଉ ଝରଣିଆ ଡଙ୍ଗରିଆ କନ୍ଧଟା ବଂଶ ଯୋଉ ଧୀରେ ଧୀରେ ଲୋପ ପାଇଯିବ ବୋଲିକି ସେମାନେ ଯାହା ଚେତାବନୀ ଦେଇଛନ୍ତି। ନିଶ୍ଚିତ ଭାବେ କଳାହାଣ୍ଡି ଲାଞ୍ଜିଗଡ଼ରେ ପୁଣି ମାଓ ପୋଷ୍ଟର, ତେବେ ଡିଭିଜନ ସଂଗଠନ ପକ୍ଷରୁ 2 ତାରିଖରୁ ପିଏଲ୍ଜିଏ ସପ୍ତାହ ପାଳନ ପାଇଁ ମାଓବାଦୀ ନିବେଦନ କରିଛନ୍ତି। ଧନ୍ୟବାଦ ଜସବନ୍ତ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଭୁବନେଶ୍ୱର ପଳାଶୁଣୀରେ ଅଘଟଣ। ପଳାଶୁଣୀ ଛକ ରାସ୍ତା କଡ଼ରେ ଲାଗିଥିବା ଗ୍ରିଲ୍ରୁ କରେଣ୍ଟ ଲାଗିବା କାରଣରୁ ଜଣଙ୍କର ମୃତ୍ୟୁ ଘଟିଛି। ମୃତକଙ୍କ ନାମ ମନୋଜ, ଏଥିପାଇଁ ସ୍ଥାନୀୟ ଲୋକେ ବିଜୁଳି ବିଭାଗକୁ ଦାୟୀ କରିଛନ୍ତି। ବାରମ୍ବାର ଅଭିଯୋଗ କରିବା ସତ୍ତ୍ୱେ ଉକ୍ତ ଅଞ୍ଚଳରେ ବିଜୁଳି ତାରକୁ ସଜଡ଼ା ଗଲା ନାହିଁ, ଯାହାଫଳରେ ଏହି ଦୁର୍ଘଟଣା ଘଟିଲା ବୋଲି ସ୍ଥାନୀୟ ଲୋକଙ୍କ ଅଭିଯୋଗ କରିଛନ୍ତି। ପୁଣି ଲାଞ୍ଜିଗଡ଼ ଦାଦନ ଶ୍ରମିକଙ୍କ ତାମିଲନାଡ଼ୁରେ ମୃତ୍ୟୁ। ଭିଟା ମାଟିକୁ ଫେରିଲା ଶବ ଅଞ୍ଚଳରେ ଶୋକର ଛାୟା। କଳାହାଣ୍ଡି ଜିଲ୍ଲା ବିଜେପୁର ଥାନା ଅନ୍ତର୍ଗତ ବେନଗାଁ ପଞ୍ଚାୟତ ସ୍ଥିତ ବାଲିଗୁଡ଼ା ଗାଁର ଘାସେ ମାଝି ଆଜକୁ 1.5 ବର୍ଷ ହେଲା ତାମିଲନାଡ଼ୁ ରାଜ୍ୟର ଏକ କ୍ରସରରେ କାମ କରୁଥିଲେ। ଗତ ମଙ୍ଗଳବାର ସକାଳ 11:00 ସମୟରେ ସାଙ୍ଗମାନଙ୍କ ସହିତ ଏକ ବାଇକ୍ରେ ନିକଟସ୍ଥ ଧରମପୁର ମାର୍କେଟ ଯାଉଥିବା ସମୟରେ ସାମ୍ନାପଟୁ ଏକ ମାରୁତି ସୁଜୁକି କାର୍ ଧକ୍କା ମାରିବାରୁ ତାଙ୍କର ମୃତ୍ୟୁ ହୋଇଛି। ତେବେ 2 ଜଣ ସାଙ୍ଗ ଓ ସ୍ଥାନୀୟ ଲୋକେ ମିଶି ତାଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ କଲିମ୍ବେଟର ମେଡିକାଲ କଲେଜ ହସ୍ପିଟାଲକୁ ଭର୍ତ୍ତି କରିଥିଲେ। ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ସନ୍ଧ୍ୟାରେ ତାଙ୍କର ମୃତ୍ୟୁ ଘଟିଥିଲା। ଜାମ୍ମୁ କାଶ୍ମୀରରେ ଆଗକୁ ଆସୁଛି DDC ନିର୍ବାଚନ। ନିର୍ବାଚନରେ ଭାଗ ନେବା ପାଇଁ ଖୁବ୍ ଜୋରରେ ଲାଗିପଡ଼ିଛନ୍ତି ଗୁପକାର ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗ ରାଜନୈତିକ ସ୍ୱପ୍ନକୁ ଏବେ ଦୁଃସ୍ୱପ୍ନରେ ପରିଣତ କରିଛି। ରୋଶନୀ ଆକ୍ଟ ସ୍କାମ୍ ବା ରୋଶନୀ ଲ୍ୟାଣ୍ଡ ସ୍କାମ୍। ସ୍କାମ୍ରେ 25,000 କୋଟି ଟଙ୍କାର ଜମି ହଡ଼ପ ହୋଇଥିବାରୁ ଏହାକୁ କୁହାଯାଉଛି ଦେଶର ସବୁଠୁ ବଡ଼ ଲ୍ୟାଣ୍ଡ ସ୍କାମ୍। ଦେଶର ସବୁଠୁ ବଡ଼ ଲ୍ୟାଣ୍ଡ ସ୍କାମ୍, ହଡ଼ପ ହୋଇଛି 25,000 କୋଟି ଟଙ୍କାର ଜମି। ଜାମ୍ମୁ କାଶ୍ମୀର ରୋଶନୀ ଲ୍ୟାଣ୍ଡ ସ୍କାମ୍ରେ ଫସିଲା ଗୁପକାର ଗ୍ୟାଙ୍ଗ। ସ୍କାମ୍ରେ ସମ୍ପୃକ୍ତ ନ୍ୟାସନାଲ କନଫରେନ୍ସ ସମେତ କଂଗ୍ରେସର ବଡ଼ ନେତା ଏବଂ ଅଫିସର। ଆରମ୍ଭ ହୋଇଛି ତଦନ୍ତ, ଖୋଲୁଛି ଭାନୁମତି ପେଡ଼ି। ଜାମ୍ମୁ କାଶ୍ମୀରରେ ଆଗକୁ ଆସୁଛି DDC ନିର୍ବାଚନ। ନିର୍ବାଚନରେ ଭାଗ ନେବା ପାଇଁ ଖୁବ୍ ଜୋରରେ ଲାଗି ପଡ଼ିଛନ୍ତି ଗୁପକାର ଗ୍ୟାଙ୍ଗ। ତେବେ ଏହି ଗ୍ୟାଙ୍ଗର ରାଜନୈତିକ ସ୍ୱପ୍ନକୁ ଏବେ ଦୁଃସ୍ୱପ୍ନରେ ପରିଣତ କରିଛି ରୋଶନୀ ଆର୍ଟ ସ୍କାମ୍ ବା ରୋଶନୀ ଲ୍ୟାଣ୍ଡ ସ୍କାମ୍। ସ୍କାମ୍ରେ 25,000 କୋଟି ଟଙ୍କାର ଜମି ହଡ଼ପ ହୋଇଥିବାରୁ ଏହାକୁ କୁହାଯାଉଛି ଦେଶର ସବୁଠୁ ବଡ଼ ଲ୍ୟାଣ୍ଡ ସ୍କାମ୍। ୟେ ଇତନା ବଡ଼ା ଜମିନ ଘୋଟାଲା ହେ କି ୟେ କେବଳ ଜମ୍ମୁ କଶ୍ମୀର ନହିଁ ଶାୟଦ ଦେଶ କା ସବସେ ବଡ଼ା ଇସ ତରହ କା ଘୋଟାଲା ହୋ। ପିଛଲେ 30-40 ସାଲୋ ମେ ସରକାରୀ ବନ ଜଙ୍ଗଲାତ କି ଭୂମି ପର कब्जा करने वाले हड़पने वाले ये कुछ लोगों की गैंग जो लगातार इस राज्य के संसाधनों को भी लूटते रहे और जब वहां से भी मन नहीं भरा लूटने से
तो सरकारी और वन भूमि पर कब्जा कैसे करना है, उसको वैध और अवैध तरीके से अपना कैसे बनाना है, उसके लिए कानून कैसे पारित करने हैं और कानूनों के माध्यम से उस जमीन पर लीगली अपना कब्जा कर लेना है। रोशनी आक्ट अनुसार जो माने एही केंद्र शासित अंचल जमी हड़प करिसंती सेमानक मधरु प्राथमिक भाव में 868 जनकर तालिका जारी करिछि जम्मू काश्मीर प्रशासन। जमी हड़प पई कार्य अनेक दशंधि धरी जारी होइतले भी एहा मुख्यतः 2001 मस्यारु 2007 मस्या मध्यरे घटिथिबार जणा पड़िछि। 1950 मस्या परटारु जो माने जम्मू काश्मीर रे सरकारी जमी को जबरदखल करिथिले सेमानक जमी रे मालिकाना देबा पई 2001 मस्यारे फारूक अब्दुल्ला सरकार एक आईन प्रणयन करिथिले जहार नाम थिला जम्मू एंड काश्मीर स्टेट लैंड वेस्टिंग ऑफ ओनरशिप टू ऑक्युपाइड एक्ट। जमी मालिक मानंकु एथरे निर्दिष्ट परिमाण रो अर्थ सरकार को प्रदान करबा को नियम कर जायथिला। सेही अर्थ रे जम्मू काश्मीर रे समस्त को बिजुली बा रोशनी जगाइबा को कर जायथिला योजना। सेति पई ए रोशनी एक्ट बस काम एबे परिचित होची। एही परी 71,000 एकर जमीरू सरकार 25,000 कोटी टंका आदाय करिवे बोली लक्ष्य धार्य करथवा बळे आदाय होइथिला मात्र 76 कोटी टंका। आइन परिसर को आसीथिला मात्र 4,000 एकर जमी, बाकी सबु जमीरे होइथिला घोटाला। एबे आसीछि स्कैम रे संपृक्त प्रभावशाली लोकंकर प्राथमिक तालिका। तालिकाभुक्त लोकंक ठारु आसंता 6 मास मधरे जमी उद्धार पई निर्देश दिया जायछि। सबुठ अधिक जमी हाथी नेशनल कॉन्फ्रेंस नेता तथा गुपकार आलियांस मुख्य फारूक अब्दुल्ला एवं तांको परिवार यहाँ सहित मेहबूबा मुफ्ती पीडीपी एवं राज्य कांग्रेस रो अनेक नेता एवं सेमानक समय अनेक प्रभावशाली व्यवसायी ऑफिसर मध्य जमी हड़प करथवार जना पड़ुछि। सेही सबु जमी उपरे सेमाने तयारी करिसंती बड़ बड़ कोठा ऑफिस व्यवसाय ओ प्रतिष्ठान। तालिका प्रकाश परे एहा कुने एबे अडुआरे पड़िछि गुपकार गांग। ब्यूरो रिपोर्ट अर्गस न्यूज। धीरे धीरे भुसुड़ीबा को लागिछि लालगढ़। आज पुलिस को आउ एक बड़ सफलता मिलिछि। तेबे जोड़ांब निकटस्थ खजुरीगुड़ा ग्रामरु जणे माओ समर्थक गिरफ करा जायतिबा सूचना मिलिछि। लक्ष्मण गोलारी नामक माओ समर्थक को गिरफ करिबारे सफल होइछि ओडिशा पुलिस। गतकाली चित्रकुंडा ब्लॉक स्वाभिमान अंचल रे एसओजी बीएसएफ आंध्रर ग्रेनाउट जवान मिलित कार्यानुष्ठान चलाइ जणे माओ कमांडर को निपात करथिबा बळे अन्य जणे आहत होइछंती। मृत माओ कमांडर उपरे राज्य सरकार पक्षर 8,00,000 टंका पुरस्कार घोषणा करा जायथिला। जंत्री पंचायत अंचल रे मिलित बाहिनी 23 तारीख संध्यारु 72 घंटिया सर्च ऑपरेशन चलाइथिले। तोटागड़ा गाँ निकट रे सर्च ऑपरेशन बेले एठारे 12-15 सशस्त्र माओवादी थिबा सूचना मिलिथिला। गुरुवार पूर्वान 11:00 रे दुई जण सशस्त्र माओवादी डंगा घाट रे पारी हेबाकु उद्यम करबा बेले घाट निकट रे पुलिस सर्च ऑपरेशन करथिला। तबे संपर्क रे अधिक सूचना देबे मालकानगिरी रु आम प्रतिनिधि विक्रम। विक्रम जदि कहबा मालकानगिरी पुलिस को बड़ सफलता मिली कहीं ना जो माओ कमांडर निहत होती उपरे 8,00,000 टंकर पुरस्कार राशि राज्य सरकार घोषणा करते आउ जे आहत होती अधिक अपडेट कौन रही कहिबा गोटे बहुत बड़ सफलता मालकानगिरी पुलिस पाई। कारण जो जो निहत हो जन माओवादी से प्लाटून कमांडर थिला किशोर जहाँ उपरे कि राज्य सरकार तरफ 8,00,000 टंका पुरस्कार राशि घोषणा मध्य करा जायतिला तांकु जे धरे दबा 8,00,000 टंका पुरस्कार राशि घोषणा करा जायतिला। एहुची गोटे बहुत बड़ सफलता आज सकाळु मध्य गोटे बहुत बड़ सफलता पाई जन माओ समर्थक को गिरफ्त करछि। जोड़ांब निकटस्थ खजुरीगुड़ा ग्रामरु जन माओ समर्थक को गिरफ्त करछि। कारण जो खजुरीगुड़ा होती आप जानते हैं किसी दिन आगुरी खजुरीगुड़ा जन को हत्या करते माओवादी से खजुरीगुड़ा ग्राम जन माओ समर्थक गिरफ्त करती गोटे बहुत बड़ सफलता। आंध्र ग्रेहाउंड बीएसएफ डीबीएफ एसओजी को मिलित कुम्बिंग रे बहुत बड़ सफलता मिली। जंत्री जोड़ा कहते हैं गोरासेतु कैंप है पणसपुट जंत्री पुलिस गोटे बहुत बड़ चैलेंज रही आसी बर्तमान पर्यटन से जंत्री जो एनकाउंटर होती गोटे निहा ओडिशा पुलिस बहुत बड़ सफलता है। भावे विक्रम आपण जेबले सूचना देउथले तबे जानिबाकु चाहिबा ए माओवादी गैंग रे अन्य केते जणा शामिल थिले एवं पुलिस पक्षरो जेते जणा चंपट मध्य मारजे जंति सूचना रहितला तबे एमानक निकटरो पुलिस कोन सब जबत करिछि।
ଦେଖନ୍ତୁ ଜବତ କଣ ହେଇଛି ବର୍ତ୍ତମାନ ସୁଦ୍ଧା ତାର କୌଣସି ସୂଚନା ମିଳିପାରି ନାହିଁ। କିଛି ସମୟ ପରେ ବୋଧ ହୁଏ ଏସପି ଏଥିପ୍ରତି ପ୍ରେସ ବିବୃତ୍ତି ଜାରି କରିବେ, କିନ୍ତୁ ଯୋଉ ଆକ୍ରମଣ ଯୋଉ ମୁହାଁମୁହିଁ ହେଇଥିଲେ ପୋଲିସ ଆଉ ମାଓବାଦୀ ଭିତରେ, ସେଥିରେ 12-15 ଜଣ ସଶସ୍ତ୍ର ମାଓବାଦୀ ଥିବା ଯାହା ସୂଚନା ମିଳୁଛି, ସେଥିରୁ 2 ଜଣ ଧରା ପଡିବା, ଜଣେ ନିହତ ହେବା, ଜଣେ ଆହତ ହେଇ ତାକୁ ଧରା ପଡିବା, 2 ଜଣ ରହିଲା ପରେ ଆଉ ବାକି 13 ଜଣ ଫେରାର ହେଇଯାଇଥିବା ସେ ଘଟଣାସ୍ଥଳରୁ ସୂଚନା ମିଳିଛି। ଯାହା ନିଶ୍ଚିତ ଭାବେ ଚିତ୍ରକୋଣ୍ଡା ବ୍ଲକ ସ୍ୱାଭିମାନ ଅଞ୍ଚଳରେ ଏସଓଜି ବିଏସଏଫ ଓ ଆନ୍ଧ୍ରର ଗ୍ରେନାଡ ଯବାନ ମିଳିତ କାର୍ଯ୍ୟାନୁଷ୍ଠାନ ଚଳାଇ ଜଣେ ମାଓ କମାଣ୍ଡରକୁ ନିପାତ କରିଥିବା ବେଳେ ଅନ୍ୟ ଜଣେ ଆହତ ହୋଇଛନ୍ତି ଏବଂ ସେ ଯେଉଁ ନିପାତ ମାଓବାଦୀ ରହିଥିଲେ ତାଙ୍କ ଉପରେ 8 ଲକ୍ଷ ଟଙ୍କାର ପୁରସ୍କାର ରାଶି ମଧ୍ୟ ଘୋଷଣା କରିଥିଲେ ରାଜ୍ୟ ସରକାର। ଧନ୍ୟବାଦ ବିକ୍ରମ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ଓଡ଼ିଶାର ଜଣେ ସରକାରୀ ବାବୁଙ୍କ କୁବେର ସାମ୍ରାଜ୍ୟ ପୁରା ଓଡ଼ିଶା ଚକିତ, ଏତେ ସମ୍ପତ୍ତି ଯେ ଗଣିରେ ସରୁନି। ଏବେ ଆକାଶରେ ବୁଲୁଥିବା ବାପ ପୁଅଙ୍କ କାରନାମା ଉପରେ ପଡ଼ିଛି ଭିଜିଲାନ୍ସ ଆଖି। ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିବା ପରେ ଭିଜିଲାନ୍ସ ଜାଲରେ ଆକାଶ ପାଠକ ତେବେ କେମିତି ରହିଛି ସରକାରୀ ବାବୁଙ୍କ କୁବେର ସାମ୍ରାଜ୍ୟ ଯାହା ରାଜ୍ୟବାସୀଙ୍କୁ ପୁରା ଚକିତ କରିଛି, ଏତେ ସମ୍ପତ୍ତି ଯେ ଗଣିଲେ ସରୁନି, ତାହାକୁ ନେଇ ଦେଖିବା ଏହି ରିପୋର୍ଟ। ଆଲିଶାନ ଲାଇଫ ଆକାଶରେ ଉଡୁଥିଲେ ପୁଅ ଆକାଶ, ସରକାରୀ ଟଙ୍କାରେ ବାପ ପୁଅଙ୍କ ବିନ୍ଦାସ ବୁଲା, ମନ ଇଚ୍ଛା ଉଡାଉଥିଲେ ଟଙ୍କା। ଆଜି ଆମେ ଆପଣଙ୍କୁ ବୁଲାଇ ନେବୁ ବାବୁ ଅଭୟଙ୍କ କୁବେର ସାମ୍ରାଜ୍ୟ। ଷ୍ଟାର ନ ହୋଇ ବି ସୁପରଷ୍ଟାରଙ୍କ ଲାଇଫ, ନା ନା ଷ୍ଟାର କେମିତି ନୁହେଁ, ସେ ଏବେ ଓଡ଼ିଶା ଆଉ ରାଜ୍ୟ ବାହାରେ ବି ଚର୍ଚ୍ଚାରେ। ଏହି ମହାଶୟ ଜଣକ ରାଜା ନ ହୋଇ ବି ବଞ୍ଚୁଥିଲେ ରୟାଲ ଲାଇଫ। ଆପଣ ଯେଉଁ କଥା ସ୍ୱପ୍ନରେ ଭାବୁଥିବେ ତାକୁ ସେ କରି ଦେଖାଉଥିଲେ, ଅବଶ୍ୟ ତରିକା ଥିଲା ଫୁଲ। ଆମେ ଆପଣଙ୍କୁ ଓଡ଼ିଶାର ଏ କୁବେରଙ୍କ କାରନାମାର କଥା କହିଲା ବେଳେ ବି ରୟାଲ ଫିଲିଂ ଆସୁଛି। ଆଇଏଫ୍ଏସ୍ ବାବୁ ଅଭୟ ପାଠଙ୍କ କୁବେର ସାମ୍ରାଜ୍ୟ ଯେତେ ଖୋଲିଲେ ସେତେ ବାହାରୁଛି। ପ୍ରଥମେ ଦେଖନ୍ତୁ ଏହି ସରକାରୀ ବାବୁଙ୍କ ବିଦେଶୀ ବ୍ରାଣ୍ଡେଡ୍ କାର। ବାବୁଙ୍କ ଘର ଆଗରେ ଲକ୍ଜୁରିୟସ୍ ଗାଡ଼ି, ଇଏ ହେଉଛି ଅଭୟକାନ୍ତ ପାଠକ ଯିଏ ଆଇଏଫ୍ଏସ୍ ଅଧିକାରୀ ଅଛନ୍ତି ତାଙ୍କ ଘର ସାମ୍ନାର ଦୃଶ୍ୟ। ଏବଂ ଆପଣ ଦେଖିପାରୁଥିବେ ମର୍ସିଡ଼ିସ୍, ତାପରେ ଟାଟା ଷ୍ଟ୍ରମ୍ ଏବଂ ତାପରେ ଟାଟା ହେକ୍। ଇଏ କେବଳ ଗୋଟିଏ ଦେଖାଣିଆ ସଦୃଶ, କିନ୍ତୁ କେବଳ ଏତିକି ନୁହେଁ, ବର୍ତ୍ତମାନ ସମୟରେ 80 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଜବତ ହୋଇସାରିବା ପରେ ବର୍ତ୍ତମାନ ଭିଜିଲାନ୍ସ ଆଉ କେଉଁ କେଉଁ ଚାର କୁଆଡ଼େ ଲମ୍ବିଛି ତାକୁ ବର୍ତ୍ତମାନ ଖୋଲତାଡ଼ କରୁଛି। ବୁଧବାର ମୁମ୍ବାଇରୁ ଅଭୟକାଙ୍କ ପୁଅ ଆକାଶ କୁମାର ପାଠକଙ୍କ ଘରେ ବି ରେଡ୍ ଫ୍ଲାଇଟ୍ରେ ଭୁବନେଶ୍ୱର ପହଞ୍ଚିଛନ୍ତି ପୁଅ। ସେପଟେ ରାଜଧାନୀର ଫାୟାର ଷ୍ଟେସନରେ ଥିବା ପ୍ରାଇଭେଟ୍ କ୍ଲିନିକ୍ ଉପରେ ବି ଭିଜିଲାନ୍ସର ନଜର। ଦ୍ୱିତୀୟ ଦିନରେ ରେଡ୍ରେ 0.5 କେଜି ସୁନା, ବାବୁଙ୍କ ପୁତୁରାଙ୍କଠୁ 50 ଲକ୍ଷ, ଡ୍ରାଇଭରଙ୍କଠୁ 20 ଲକ୍ଷ ଓ ସରକାରୀ ଘରୁ ମିଳିଛି ନଗଦ 8 ଲକ୍ଷ। ଏ ତ ସମୁଦ୍ରକୁ ଶଙ୍ଖେ। ଏବେ ଦେଖନ୍ତୁ ଅଭୟଙ୍କ ଘର ଭିତରର କିଛି ଦୃଶ୍ୟ। ଦାମୀ ପଲଙ୍କଠୁ ଆରମ୍ଭ କରି ଆଣ୍ଟିକ୍ ପିସ୍, 60 ଲକ୍ଷର ପଲଙ୍କରେ ହାତୀ ଦାନ୍ତ, ହରିଣ ସିଂହ ବି ଜବତ ହୋଇଛି। ପୂର୍ବରୁ ଆପଣ ଦେଖିଥିବେ ଚାର୍ଟାର୍ଡ ପ୍ଲେନ୍ରେ ବାପ ପୁଅଙ୍କ ରାଜକୀୟ ଅନ୍ଦାଜ ବିଦେଶ ବୁଲା। ବାଉନ୍ସରଙ୍କ ପାଇଁ ଦରମା ବାବଦରେ ଦେଉଥିଲେ 1.5 ଲକ୍ଷ। ଅଭୟ ଯେତେବେଳେ ଯାଉଥିଲେ ଆଖପାଖରେ ଥିଲେ 6 ବାଉନ୍ସର। ସେପଟେ ଶୁଣାଯାଉଛି ଜଣେ ମନ୍ତ୍ରୀଙ୍କ ଝିଅକୁ ଘରର ବୋହୁ କରିଥାନ୍ତେ ଅଭୟ ବାବୁ। ସରିଥିଲା ସବୁ ତୟାରି, ରୟାଲ ୱେଡିଂ ପାଇଁ ଡେଷ୍ଟିନେସନ ଥିଲା ରାଜସ୍ଥାନର ଏକ ପ୍ୟାଲେସ, କିନ୍ତୁ ସବୁ ସାରିଦେଲା ଭିଜିଲାନ୍ସ। ଆକାଶରେ ଉଡ଼ି ଆକାଶଙ୍କ ବାହାଘରରେ ଯାଇଥାନ୍ତେ ବରଯାତ୍ରୀ। ତା ପୂର୍ବରୁ ରାଜଧାନୀର ଏକ ତାରକା ହୋଟେଲରେ 7 ଦିନ ଧରି ଚାଲିଥିଲା ଭୋଜି। ଓଡ଼ିଶା, ମହାରାଷ୍ଟ୍ର, ବିହାର ସହ 12 ସ୍ଥାନରେ ଚଢ଼ାଉ ଲାଗିଛନ୍ତି 150 କର୍ମଚାରୀ। ଏବେ ଶୁଣନ୍ତୁ ରାଜ୍ୟର ଏ ସରକାରୀ ବାବୁଙ୍କ ଅମାପ ସମ୍ପତ୍ତିକୁ ନେଇ କ'ଣ ରହିଛି ରାଜନୈତିକ ପ୍ରତିକ୍ରିୟା। ଆଜି ଆମ ପିସିସି ପାଠକଙ୍କର ଏତେ ଟଙ୍କାର ସେ ମାଲିକ ହେଇସାରିଛନ୍ତି। ଏବେ ମୁଁ ଶୁଣୁଥିଲି ତାଙ୍କର ଉଡ଼ାଜାହାଜ ବସିବା, ଚାର୍ଟେଡ୍ ପ୍ଲେନ୍ ଭଡ଼ା କରିକି ଯିବାରୁ 4 କୋଟି ଟଙ୍କା, 4.5 କୋଟି ଟଙ୍କା ନେ କେତେ ବୁଲିଛନ୍ତି। ଗୋଟେ ଅଫିସର ଏତେ ଟଙ୍କା ଦେଇ ବୁଲିଲେ କିଭଳି ଭାବରେ ତାକୁ ଇଏ ସରକାର, ନବୀନ ବାବୁ ସରକାର ଜାଣିବା ଦରକାର। ଏତେ ଦିନ ତାକୁ କାହିଁକି ଫେର ଠକିବାରେ ସମୟ ଦେଲେ? ଜଣେ ଅଫିସର ଗୋଟେ ଚାର୍ଟେଡ୍ ପ୍ଲେନ୍ ଭଡ଼ା କରିକି ଯାଇପାରୁଛି,
ଏଟା ତ ସାଙ୍ଗେ ସାଙ୍ଗେ ଜିଏ ଡିପାର୍ଟମେଣ୍ଟ ଜାଣିବାର ଆବଶ୍ୟକତା ଅଛି। ଯାହା ହଉ ତାକୁ ତ ମାନେ ଭିଜିଲାନ୍ସ ଧରିଛନ୍ତି, ତେଣୁ ଏଭଳି ଜଣେ ମହାନ ହସ୍ତି ଥିଲେ ଯିଏକି ତାଙ୍କର ମାନେ କଲରଫୁଲ ଯାହା ଯାହା ପ୍ରକାଶିତ ହେଇଛି ଆପଣଙ୍କ ମିଡ଼ିଆରେ ଆରମ୍ଭ କରିକିରି, ଯଦି 20 ଥର ଚାର୍ଟର୍ଡ଼ ଫ୍ଲାଇଟ୍ରେ ଯାଇଛନ୍ତି, ତାଙ୍କୁ ଭଗବାନ ନ ଦିଅନ୍ତୁ ଆମକୁ ସେ ସୁଯୋଗ ଏମିତି ଅପବ୍ୟବହାର କରିବା। ସେ ଗୋଟିଏ ତାଙ୍କର ପୁଅର ବାହା କରିବାକୁ ଯାଉଛନ୍ତି, ବାହା ମନାଣି କାହାକୁ ଶୁଣାଯାଉଛି। ଆଜି ବିଭିନ୍ନ ଖବରକାଗଜରେ ଆମେ ପଢ଼ିଛୁ ଜଣେ ବିଧାୟକଙ୍କ ଘରେ ସେ ବାହା କରିବାକୁ ଚାହୁଁଥିଲେ। ରାଜ୍ୟ ସରକାର କ୍ଲିୟର କରୁ ସେ ବିଧାୟକ କିଏ, ସେ ମନ୍ତ୍ରୀ ଏକ୍ସ ମିନିଷ୍ଟର ବୋଲି କୁହାଯାଉଛି। ଏହିଭଳି ଭାବରେ ଯଦି ସରକାରଙ୍କ ଟଙ୍କା ଦୁର୍ନୀତି କରି କରି ସେଥିରେ ବି ଲଗାଯାଇଛି ବେଲେ ସେ ବିଧାୟକଙ୍କ ବିରୁଦ୍ଧରେ ବି ତଦନ୍ତ ହେବା ଦରକାର। ଯେତେ ଖୋଳିଲେ ସେତେ ବାହାରୁଛି। ଅଭୟଙ୍କ ସାମ୍ରାଜ୍ୟର ପୁରା ତାଲିକା ପ୍ରସ୍ତୁତ କରିବାକୁ ଆହୁରି ଅଧିକ ସମୟ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱରରୁ ସନ୍ତୋଷ ଜେନାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଆଜି ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ତେବେ ସମ୍ପର୍କିତ ଅଧିକ ସୂଚନା ଦେବେ ସମ୍ବଲପୁରରୁ ଆମ ପ୍ରତିନିଧି ମଳୟ ଭୋଇ। ମଳୟ, ଯଦି କହିବା 25 ବର୍ଷ ପରେ ପୁଣି ଥରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ହେଉଛି, କିନ୍ତୁ କରୋନା କଟକଣା ପାଇଁ ସବୁକିଛି ଫିକା ପଡ଼ିଛି। ମହାପ୍ରଭୁଙ୍କ ବେଶ ତ ଅନୁଷ୍ଠିତ ହେଉଛି କିନ୍ତୁ ବିନା ଭକ୍ତରେ, କିଭଳି ରହିଛି ମାହୋଲ ଜାଣିବାକୁ ଚାହିଁବା। ସ୍ୱପ୍ନା, ଦେଖନ୍ତୁ ଆଜି ଏତୁକି 25 ବର୍ଷ ପରେ ମହାପ୍ରଭୁ ନାଗାର୍ଜୁନ ବେଶରେ ଦର୍ଶନ ଦେଉଛନ୍ତି, କିନ୍ତୁ ଏଇ ମହାପ୍ରଭୁଙ୍କ ଦର୍ଶନକୁ ଭକ୍ତ ଦେଖିପାରୁନାହାନ୍ତି। କେବଳ କମ୍ ଲୋକଙ୍କ ଭିତରେ ମନ୍ଦିର ଭିତରେ ପୂଜାର୍ଚ୍ଚନା ହେଉଛି। ସିଧାସଳଖ ବର୍ତ୍ତମାନ ଦେଖିବେ, ଇଏ ହେଉଛି ସମ୍ବଲପୁରର ବରହମପୁରା ମନ୍ଦିର, ଯେଉଁଠିକି ବର୍ତ୍ତମାନ ସମୟରେ ଭଗବାନ ଅଛନ୍ତି ଜଗତନାଥ ଜଗନ୍ନାଥ। ଆଜି ନାଗାର୍ଜୁନ ବେଶ ହେଉଛି ଓ ଭିତରେ ପୂଜା ପାଉଛନ୍ତି, କିନ୍ତୁ ଏଥର ଭକ୍ତ ଦର୍ଶନ କରିପାରୁନାହାନ୍ତି ଭଗବାନଙ୍କୁ। ସିଧାସଳଖ ପ୍ରତିକ୍ରିୟା ରଖିବା ଅଛନ୍ତି ଯେ ମନ୍ଦିରର ପୂଜକ ଆଜି ଦେଖୁଛୁ ଏଥର କରୋନା ଯୋଗୁଁ ଫିକା ପଡ଼ୁଛି, କେତେବେଳୁ ମନ୍ଦିର ଖୋଲାଗଲାଣି, କ'ଣ କରିଛନ୍ତି ସରିଛି ବର୍ତ୍ତମାନ ପର୍ଯ୍ୟନ୍ତ? ଦେଖନ୍ତୁ ଆଜି ପବିତ୍ର ଦୁର୍ଲଭ ନାଗାର୍ଜୁନ ବେଶ ମହାପ୍ରଭୁଙ୍କର, ଆଉ ଆଜି ସକାଳ 2:00 ରାତି 2:00 ଦ୍ୱାର ପିଟା ହେଇକିରି ମଙ୍ଗଳ ଆରତୀ ମୈଲମ ଆଉ ଅବକାଶ ନୀତି ଅନୁଷ୍ଠିତ ହେଇଥିଲା, ଆଉ ତାପରେ ବେଶ ଆରମ୍ଭ ହେଇଥିଲା ଯେଉଁଟା 2 ଘଣ୍ଟା ଲାଗିଥିଲା ପ୍ରାୟତଃ। ଆଉ ତାପରେ ଭଗବାନଙ୍କର ବିଶେଷ ନୈବେଦ୍ୟ ଆଜି ହୁଏ ଆଜି ଦିନରେ ବେଶ ପାଇଁ, ଆଉ ତାପରେ ସିଙ୍ଗାର ଆଳତୀ ହୋଇ ତାପରେ ମହାପ୍ରଭୁଙ୍କର ଅନ୍ୟ ନୀତି ଗୁଡ଼ାକ ଚାଲିଛି। ମହାପ୍ରଭୁଙ୍କ ନାଗାର୍ଜୁନ ବେଶ ଦେଖୁଛୁ ଅନେକ ବର୍ଷରେ, ଇଏ ଭାଗ୍ୟ ଥିଲେ ଲୋକ ଦେଖିପାରିଥାନ୍ତି, ଅନେକ ବର୍ଷ ପରେ ପରେ ଆସିଥାଏ, ଏଥର ଆସିଛି 25 ବର୍ଷ ପରେ ପରେ ଏଥର ଆସିଛି, ଆଗକୁ ପୁଣି କେବେ ଆସିବ ତାହା ମଧ୍ୟ ଆମେ କହିପାରିବାନି, ଭକ୍ତ ଦେଖିପାରୁନାହାନ୍ତି। ମନ୍ଦିର ପକ୍ଷରୁ କ'ଣ କ'ଣ ବ୍ୟବସ୍ଥା କରାଯାଇଛି ଭକ୍ତଙ୍କ ପାଇଁ? ଦେଖନ୍ତୁ ଆମେ ଭକ୍ତମାନଙ୍କ ପାଇଁ ଭକ୍ତର ଭଗବାନ ସବୁବେଳେ, ଆଉ ଭକ୍ତମାନଙ୍କ ପାଇଁ ଆମେ ଡିଜିଟାଲ ଦର୍ଶନର ବ୍ୟବସ୍ଥା କରିଛୁ। ଆମେ ଫେସବୁକ୍ ମାଧ୍ୟମରେ ଲୋକଙ୍କୁ ଲାଇଭ ଫେସବୁକ୍ ଅପଡ଼େଟ୍ ମାଧ୍ୟମରେ ଲୋକମାନଙ୍କୁ ଦର୍ଶନ କରିବାର କରାଉଛୁ, ତା ସାଙ୍ଗେ ସାଙ୍ଗେ ଆମର ବିଭିନ୍ନ ଗଣମାଧ୍ୟମକୁ ଆମେ ବିଭିନ୍ନ ଗଣମାଧ୍ୟମର ସଂସ୍ଥା ଅଛନ୍ତି ଯେପରି ଅର୍ଗସ୍, ସମସ୍ତଙ୍କୁ ତାଙ୍କୁ ପ୍ରତିନିଧିଙ୍କୁ ଆଉ ଭିଡ଼ିଓଗ୍ରାଫରକୁ ମନ୍ଦିର ଭିତରକୁ ବିଶେଷ କରି ଛଡ଼ାଯାଉଛି, ଯଦ୍ୱାରା ରାଜ୍ୟର ଦେଶର ଆଉ ବିଦେଶରେ ବି ଲୋକମାନେ ଏହି ଦର୍ଶନ କରିପାରିବେ। ଦେଖୁଥିଲେ ସ୍ୱପ୍ନା ପ୍ରତିକ୍ରିୟା ରଖୁଥିଲେ ପୂଜକ ଯେ ଭୋର ସକାଳୁ ମନ୍ଦିର ଖୋଲାଗଲା ରୀତିନୀତି ଅନୁସାରେ ପୂଜାପାଠ ଆରମ୍ଭ ହୋଇଛି, କିନ୍ତୁ ଏଥର ଭକ୍ତ ଦେଖିପାରୁନାହାନ୍ତି ଭଗବାନଙ୍କୁ, ଭକ୍ତଙ୍କ ପ୍ରତିକ୍ରିୟା ରଖିବା। ଦେଖୁଛି ଆପଣ ଜଣେ ଭକ୍ତ, ଦେଖୁଥିଲୁ ଆପଣ ଆସିଲେ ବାହାରେ ପୂଜାର୍ଚ୍ଚନା କଲେ, ଭିତରକୁ ଯାଇପାରିଲେନି, ଇଏ ଅନେକ ବର୍ଷ ପରେ ଆଜି ନାଗାର୍ଜୁନ ବେଶ ଆସିଛି, ତା ପୁଣି କେବେ ଆସିବ ତା ମଧ୍ୟ କହିହେବନି, କେମିତି ଲାଗୁଛି ଏ ବର୍ଷ? ଏଥର ସବୁକିଛି ପର୍ବପର୍ବାଣୀରେ ଆଉ ସେ ମଜା ନାହିଁ, କାହିଁକିନା ଏ କୋଭିଡ଼ ଲାଗି ଯେଉଁ ପ୍ରତିବନ୍ଧକ ଅଛି ତ ସେଥିଲାଗି ଆମେ ତାକୁ ଉପଭୋଗ କରିପାରୁନୁ। ଆଜି ଯେମିତି ନାଗାର୍ଜୁନ ବେଶ 25 ବର୍ଷ ପରେ ଆସିଲା, କିନ୍ତୁ ଆମେ ଦେଖିହି ପାରିଲୁନି, ତ ସେ କ୍ଷୋଭଟା ଅଛି ମନ ଭିତରେ ଯେ ପୁଣି କେବେ ଆସିବ, ଆମେ ଥିବୁ ନଥିବୁ, ଦେଖିପାରିବୁ ନପାରିବୁ, କିନ୍ତୁ କୋଭିଡ଼ ଗାଇଡ଼ଲାଇନ୍କୁ ମାନିବାକୁ ବି ପଡ଼ିବ, ତ ବାହାରୁ ଦର୍ଶନ କରିକି ଯାଉଛୁ। ନିଶ୍ଚିତ ପକ୍ଷେ ସ୍ୱପ୍ନା ଦେଖୁଥିଲେ ଯେ ଭକ୍ତଙ୍କ ମନରେ ଗୋଟେ କୋହ ଭରି ରହିଛି ଯେ ଦୀର୍ଘ 25 ବର୍ଷ ପରେ ନାଗାର୍ଜୁନ ବେଶ ଆସିଛି, କିନ୍ତୁ ଏହି ନାଗାର୍ଜୁନ ବେଶକୁ ସିଧାସଳଖ କୌଣସି ଭକ୍ତ ଦେଖିପାରୁନାହାନ୍ତି, କେବଳ ମନ୍ଦିର ଭିତରେ ଅଛନ୍ତି ଭଗବାନ ଓ ଭଗବାନଙ୍କୁ ଡିଜିଟାଲ ମାଧ୍ୟମରେ ଲୋକଙ୍କୁ ଦର୍ଶନ ଦେବା ପାଇଁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଇଛି। ଯାହା ପୂଜକ କହୁଥିଲେ ଯେ ସକାଳୁ ଭୋରରୁ ମନ୍ଦିର ଖୋଲାଯାଇଛି, ତାଙ୍କର କିଛି ପୂଜକଙ୍କ ମଧ୍ୟରେ ନାଗାର୍ଜୁନ ବେଶ ରୀତିନୀତି ଅନୁସାରେ ଆରମ୍ଭ ହୋଇଛି, କିନ୍ତୁ ବର୍ତ୍ତମାନ ଯେଉଁ ଯାହା କହୁଥିଲେ ଦେଖୁଥିଲେ ଆପଣ ମଧ୍ୟ ଯେ ବର୍ତ୍ତମାନ ମନ୍ଦିର ଗେଟ୍ ମଧ୍ୟରେ ତାଲା ପଡ଼ିଛି,
ଭିତରକୁ ଯାଉଥିଲୁ, ଭିତରେ ଦେଖିଥିଲୁ କେବଳ କମ୍ ଲୋକ, ପୂଜା ଯେଉଁ ଅଛନ୍ତି ମନ୍ଦିର କମିଟିର କିଛି ଲୋକଙ୍କ ଭିତରେ ଆରମ୍ଭ ହୋଇଛି ନାଗାର୍ଜୁନ ବେଶର ତାର ଯେଉଁ ରୀତିନୀତି ରହିଥାଏ ତା ଆରମ୍ଭ ହୋଇଛି, କିନ୍ତୁ ବାହାରେ ଆମେ ଦେଖୁଛୁ ଦେଖୁଥିବେ ଭକ୍ତ ଅଛନ୍ତି ବାହାର ଦର୍ଶନ କରୁଛନ୍ତି ପ୍ରତିକ୍ରିୟା ଦେଖିବା। ମ୍ୟାଡ଼ାମ୍ ଦେଖୁଛୁ ଆପଣ ଆଜି ନାଗାର୍ଜୁନ ବେଶ ହେଉଛି, ଇଏ ପାଖାପାଖି 25 ବର୍ଷ ପରେ ଆଜି ନାଗାର୍ଜୁନ ବେଶ ହେଲା, ଆପଣ ବାହାରୁ ଦର୍ଶନ କରି ଗଲେ କେମିତି ଲାଗୁଛି? ଭଲ ଲାଗୁଛି, ପୁରୀ ତ ଦର୍ଶନ ନାଇଁ କରିପାରିଲି, ହଁ ପୁରା ବହୁତ ବଢ଼ିଆ ନା ଦେଖିଲି। ଅନ୍ୟ ପାଖ ଦେଖିତୁ ଭଗବାନଙ୍କୁ ଆପଣ ସିଧାସଳଖ ଦେଖିପାରିଲେନି, ଏଥର ଦେଖିପାରିଲେନି? ନାଇଁ ପୁରୀରେ ଦେଖିନି, ଏଠି ସିଧାସଳଖ ଦେଖିପାରିଲି। ନିଶ୍ଚିତ ପକ୍ଷରେ ଦେଖୁଥିଲେ ପ୍ରତିକ୍ରିୟା ରଖୁଛନ୍ତି ଯେ ବର୍ତ୍ତମାନ ସମୟରେ ବାହାରୁ ଭକ୍ତମାନେ ଆସିକି ଦର୍ଶନ କରିଛନ୍ତି। ନିଶ୍ଚିତ ପକ୍ଷେ ଆଉ ଜଣେ ଭକ୍ତଙ୍କ ପ୍ରତିକ୍ରିୟା ରଖିବା ଯେ ବର୍ତ୍ତମାନ ସମୟରେ ଏଠିକୁ ଦର୍ଶନ କରିଛନ୍ତି, ପ୍ରତିକ୍ରିୟା ରଖିବା। ମ୍ୟାଡ଼ାମ୍ କ'ଣ କହିବେ? ଦେଖୁଛୁ ବର୍ତ୍ତମାନ ସମୟରେ ଆପଣ ଦର୍ଶନ କରି ଆସିଛନ୍ତି ବରହମପୁରା ମନ୍ଦିରକୁ, ଏ ନାଗାର୍ଜୁନ ବେଶ 25 ବର୍ଷ ପରେ ଆଜି ହେଉଛି, କ'ଣ କହିବେ? ନାଗାର୍ଜୁନ ବେଶ 25 ବର୍ଷ ପରେ ହେଉଛି, ମୁଁ ପ୍ରଥମ ଥର ପାଇଁ ଦେଖି ଆସିଛି ସମ୍ବଲପୁରକୁ। କ'ଣ କହିବେ ଆଜି ଭଗବାନଙ୍କୁ ଆପଣ ସେବା ଦେଖିପାରୁନାହାନ୍ତି, ବାହାରୁ ଡିଜିଟାଲ ମାଧ୍ୟମରେ ଦେଖୁଛନ୍ତି? ହଁ ଦେଖି ଦେଖି ତ ଆସୁଛି, 25 ବର୍ଷ ପରେ ହେଇଛି। ନିଶ୍ଚିତ ପକ୍ଷେ ଦେଖୁଥିବେ ତାଙ୍କ ଛୋଟ ଛୋଟ ଶିଶୁମାନଙ୍କୁ ମଧ୍ୟ ଧରିକି ଆସିଛନ୍ତି ମନ୍ଦିର ବାହାର ଦର୍ଶନ କରିଛନ୍ତି, କାହିଁକି ନା ଏଥର କରୋନା କଟକଣା ଯୋଗୁଁ ମନ୍ଦିର ଭିତରକୁ କାହାକୁ ପ୍ରବେଶ କରାଯାଉନି, କେବଳ ପୂଜକ ଭିତରେ ରହିକି ପୂଜାର୍ଚ୍ଚନା କରୁଛନ୍ତି ରୀତିନୀତି ଅନୁସାରେ। ଓ ଯାହା କହୁଥିଲେ ପୁରୀର ଜଗନ୍ନାଥ ମନ୍ଦିରରୁ ଦେଖାଉଥିଲେ ଆଜି ଶ୍ରୀଜୀଉଙ୍କ ଦୁର୍ଲଭ ନାଗାର୍ଜୁନ ବେଶ, ତେବେ କେଉଁଠି ନା କେଉଁଠି ଭକ୍ତମାନେ ମଧ୍ୟ ଭାବବିହୋଳ ହୋଇଛନ୍ତି, କାହିଁକି ନା ସେମାନେ ସିଧାସଳଖ ଭଗବାନଙ୍କ ଦର୍ଶନ ପାଉନାହାନ୍ତି, ଯେହେତୁ ଏହା 25 ବର୍ଷ ପରେ ମହାପ୍ରଭୁଙ୍କ ଦୁର୍ଲଭ ନାଗାର୍ଜୁନ ବେଶ ପଡ଼ିଛି, କିନ୍ତୁ କରୋନା କଟକଣା ପାଇଁ ସେଥିପାଇଁ ପୁରୀ ମନ୍ଦିରରେ ମଧ୍ୟ 144 ଧାରା ଜାରି କରାଯାଇଛି ଏବଂ ଅନ୍ୟ ଯେଉଁ ଜିଲ୍ଲାଗୁଡ଼ିକରେ ମନ୍ଦିର ଅଛି ସେଗୁଡ଼ିକରେ ମଧ୍ୟ ସିଧାସଳଖ ଦର୍ଶନ ପାଇଁ ଅନୁମତି ମିଳିନାହିଁ। ଧନ୍ୟବାଦ ମଳୟ ଆପଣଙ୍କ ସମସ୍ତ ଅପଡେଟ୍ ପାଇଁ। ବର୍ତ୍ତମାନ ବୁଲେଟିନ୍ରେ ସମୟ ସରିଛି, ଅଧିକ ଖବର ପାଇଁ ଆମ ୱେବସାଇଟ୍ ଭିଜିଟ୍ କରିପାରିବେ ଅର୍ଗସ୍ ନ୍ୟୁଜ୍। ନମସ୍କାର।